ଝାରସୁଗୁଡ଼ାରେ ମହାନଦୀରେ ବୁଡ଼ିଗଲା ଡଙ୍ଗା, ଦୁଇ ମୃତ, ଚାରି ନିଖୋଜ। ଉଦ୍ଧାର ପାଇଁ ଭୁବନେଶ୍ୱରରୁ ବିମାନରେ ଯାଇଛନ୍ତି ସ୍କୁବା ଡାଇଭର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସରଧା ନିକଟ ମହାନଦୀରେ ବୋଟ୍ ଟ୍ରାଜେଡ଼ି ହୋଇଛି। ଛତିଶଗଡ଼ ଅତର୍ଲିଆର 50 ଜଣ ବୋଟ୍ରେ ବରଗଡ଼ ଆମ୍ବାଭନାର ପଥରସିନିରେ ପିକନିକ୍ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଡଙ୍ଗାରେ ଯାତ୍ରୀଙ୍କ ମଧ୍ୟରେ ମହିଳା, ପୁରୁଷ, ଛୋଟ ପିଲା ଥିଲେ। ନିଖୋଜ ଚାରି ଜଣଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5 ଜଣ ସ୍କୁବା ଡାଇଭର ଯାଇଛନ୍ତି। 2ଟି ସର୍ଚ୍ଚ କ୍ୟାମେରା ମଧ୍ୟ ଝାରସୁଗୁଡ଼ା ପଠାଯାଉଛି। ଆମ୍ବାବନାର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଭଟଲି, ଲଖନପୁର ଏବଂ ସମ୍ବଲପୁର ଟିମ୍ ଘଟଣାସ୍ଥଳକୁ ଯାଉଛନ୍ତି। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ଛତିଶଗଡ଼ର ଖର୍ସେନି ଅଞ୍ଚଳର। ଘଟଣାସ୍ଥଳରେ RDC, ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ SP ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଝାରସୁଗୁଡ଼ା ସରଧାରେ ମହାନଦୀରେ ଡଙ୍ଗା ଦୁର୍ଘଟଣାରେ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୃତ ବ୍ୟକ୍ତିଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହାସହ ଉଦ୍ଧାର କରାଯାଇଥିବା ସମସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସମନ୍ୱୟ ପାଇଁ ମୁଖ୍ୟ ସଚିବ ଓ SRCଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁଭଳି ଆଜି ଏଇ ବୋଟ୍ ଟ୍ରାଜେଡ଼ି ଘଟିଛି ଆଉ ଯେଉଁ ପ୍ରକାରର ସୂଚନା ରହିଛି, 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ନିଖୋଜ ରହିଛନ୍ତି, ସେମାନଙ୍କ ଉଦ୍ଧାର କାର୍ଯ୍ୟ ପାଇଁ ଯେଉଁ 5 ଜଣ ସ୍କୁବା ଡାଇଭର ସେଠାରେ ଯାଇ ପହଞ୍ଚୁଛନ୍ତି, କ'ଣ ଅପଡେଟ୍ସ ରହିଛି ଉଦ୍ଧାର କାର୍ଯ୍ୟ ନେଇ? ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଯଦି କହିବା ପୁରା ଘଟଣାକ୍ରମକୁ, ଛତିଶଗଡ଼ର ଖର୍ସେନି ଅଞ୍ଚଳରୁ ଆସିଥିଲେ ଏବଂ ଯୋଉ ପଥରଶ୍ରେଣୀ ଅଛି, ବରଗଡ଼ ଜିଲ୍ଲା ଆମ୍ବାବନା ବ୍ଲକର ପଥରଶ୍ରେଣୀ ଅଛି, ସେ ପଥରଶ୍ରେଣୀରେ ମାଙ୍କ ମନ୍ଦିର ମଧ୍ୟ ରହିଛି ଏବଂ ସେଟାକୁ ଦର୍ଶନ କରି ଯୋଉ ହୀରାକୁଦ ରିଜର୍ଭର ଯୋଉ ହୀରାକୁଦ ଜଳଭଣ୍ଡାର ରହିଛି, ସେ ହୀରାକୁଦ ଜଳଭଣ୍ଡାରକୁ ବୁଲି ଦେଖିବା ପାଇଁ ଏକ ବୋଟ୍ ଯୋଗେ ଯାଇଥିଲେ। ପୁରା ଯୋଉ ପିକନିକ୍ କରିବା ପାଇଁ ଆସିଥିଲେ ସେମାନେ ଛତିଶଗଡ଼ରୁ, ସେମାନେ ଆସିଥିଲେ ଏବଂ ବୁଲି ଦେଖିଥିଲେ। ସେହି ସମୟରେ ହିଁ ଡଙ୍ଗାଟି ବୁଡି ଯାଇଥିଲା ଏବଂ ବୁଡିଯିବା ଫଳରେ ଯୋଉଥିରେ କି 7 ଜଣ ପ୍ରାୟ ନିଖୋଜ ରହୁଥିଲେ ଏବଂ ସେଥିଙ୍କ ମଧ୍ୟରୁ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ 4 ଲକ୍ଷ ଟଙ୍କା ଏଇ ଅନୁକମ୍ପା ରାଶି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଏବଂ ସବୁ ପ୍ରକାର ଯୋଉ ସରଞ୍ଜାମ ରହୁଛି, ସେ ସ୍କୁବା ଡ୍ରାଇଭର କୁହନ୍ତୁ କି 2ଟା ଯୋଉ ୱାଟର କ୍ୟାମେରା ଯୋଉ ଆସି ପହଞ୍ଚିବା ଆଉ କିଛି ସମୟ ମଧ୍ୟରେ ସେଇଟା କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ଯୋଉ ଉଦ୍ଧାର କାର୍ଯ୍ୟ ରହିଛି, ଆଉ କିଛି ଜଣ ଯୋଉ ଫସିକି ରହିଯାଇଛନ୍ତି, ନିଖୋଜ ଅଛନ୍ତି, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ତାହାକୁ ନେଇ ଚେଷ୍ଟା କରାଯାଉଛି। ଦୁର୍ଘଟଣା କେମିତି ହେଲା ଆଉ ବିଶେଷ କରି ଯୋଉ ଆମେ ଯେମିତି ଯାହା ସୂଚନା ଦର୍ଶକଙ୍କୁ ଦଉଛେ, 50 ଜଣ ଯାତ୍ରୀ ଡଙ୍ଗାରେ ଥିଲେ, ଅନ୍ୟମାନଙ୍କୁ କେମିତି ଉଦ୍ଧାର କରାଗଲା ପ୍ରାରମ୍ଭିକ ଭାବରେ, ସେ ସମ୍ପର୍କରେ କ'ଣ ସୂଚନା ରହିଛି? ଦେଖନ୍ତୁ, 50 ଜଣ ଥିଲେ ଏବଂ ଗୋଟିଏ ସାଧାରଣ ଡଙ୍ଗାରେ 50 ଜଣ ଯିବା ନିହାତି ଭାବରେ ଗୋଟିଏ ଡେଞ୍ଜର ଜିନିଷ ଏବଂ ସେଇଥିପାଇଁ ହିଁ ଏଇ ଦୁର୍ଘଟଣାଟି ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଉଛି ଏବଂ ଘଟଣାସ୍ଥଳରେ SP ମଧ୍ୟ ରହିଛନ୍ତି ଏବଂ କିଭଳି ଭାବରେ କୋଉ ପରିସ୍ଥିତିରେ ଏଇ ଘଟଣାଟି ଘଟିଲା ତାହାକୁ ମଧ୍ୟ ତଦନ୍ତ କରାଯାଉଛି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଛି, 50 ଜଣଙ୍କ ମଧ୍ୟରୁ 7 ଜଣ ନିଖୋଜ ହେଇଯାଇଥିଲେ ଏବଂ ସେଙ୍କ ମଧ୍ୟରୁ ଯୋଉ ଉଦ୍ଧାର କରାଯାଇଛି, ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ସେଟାକୁ ଉଦ୍ଧାର କରିଥିଲେ। ତାପରେ ପରେ ଯୋଉ ଭଟଲିରୁ କୁହନ୍ତୁ କି ବରଗଡ଼ର କୁହନ୍ତୁ, ଝାରସୁଗୁଡ଼ା ଏବଂ ସମ୍ବଲପୁରରୁ ମଧ୍ୟ ଉଦ୍ଧାରକାରୀ ଦଳ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଆହୁରି ମଧ୍ୟ ଯୋଉ ରହିଯାଇଛନ୍ତି, ଯୋଉ ନିଖୋଜ ରହିଛନ୍ତି, ତାଙ୍କ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିହାତି ଭାବରେ ମୃଣାଳ, ଯୋଉଭଳି ଭାବରେ ପରିସ୍ଥିତିରେ ଡଙ୍ଗାଟି ବୁଡ଼ିଛି, ନିହାତି ଭାବରେ ଯୋଉ ଅଧିକ ଲୋକ ରହିଯାଇଛନ୍ତି ଏବଂ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିବା ପ୍ରାଥମିକ ମାନେ ରାତି ହେଲାଣି ଏବଂ ରାତିରେ ଉଦ୍ଧାର କାର୍ଯ୍ୟ କରିବା ନିହାତି କଷ୍ଟକର ବ୍ୟାପାର, କିନ୍ତୁ ଯେଉଁଭଳି ଭାବରେ ଯୋଜନା ରଖାଯାଇଛି, 5 ଜଣ ସ୍କୁବା ଡାଇଭର ସେଠି ଯାଇ ପହଞ୍ଚୁଛନ୍ତି, ବିମାନରେ ସେମାନଙ୍କୁ ପଠାଯାଇଛି, ଭୁବନେଶ୍ୱର ସେମାନେ ବିମାନରେ ଯାଇଛନ୍ତି ବୋଲି ସୂଚନା ରହିଛି, କେତେବେଳେ ପହଞ୍ଚିବେ ଏବଂ ସର୍ଚ୍ଚ ଅପରେସନକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ?
নিহতি দেখন্তু যোভলি ভাবরে এবে সন্ধ্যা হেই আসলানি সন্ধ্যা সময়রে সন্ধ্যা সময়রে কষ্টকর নিহতি হব এবং কিভলি ভাবরে সন্ধ্যাকু মানে লাইট কি কিভলি ভাবে ব্যবস্থা করা যাই পারবে যে স্কুবা ড্রাইভার আউ কিছু সময় মধ্যে পৌঁছি যাবে আউ যো ভলি তাঙ্কর এক্সপিরিয়েন্স অছি তাঙ্কর যো অনুভব রহিছি উদ্ধার করিবার নিহতি ভাবরে আউ টিকে ত্বরান্বিত হব আউ টিকে তাঙ্কু সাহায্য করিব জিলা প্রশাসন পক্ষের জিলাপাল মধ্যে উপস্থিত অছন্তি এবং মুখ্যমন্ত্রী আউ গোটে জিনিস যাহা ঘোষণা তাঙ্কর যো যো মানে উদ্ধার করা যাইছন্তি সেমানকর যো চিকিৎসা রহুছি তাঙ্কু সমু চিকিৎসা সবু মধ্যে মাগণা করা যাই পারে করা যিব বলে এবং নিহাতি ভাবরে কিতে শীঘ্র কারণ আউ আউ টিকে সময় হলে আউরি অন্ধার হয়ে যাব এবং সেই কিভাবে ভাবরে আউ জলদি সেমানকু উদ্ধার করা যাই পারে তার চেষ্টা এবে বি মধ্যে জেলা প্রশাসন জারি রকিছি। ধন্যবাদ সন্তোষ সূচনারে আমার সহিত রহিছি।